ଅଛି। ଆରେ ନା କିଛି ଖାଇକି ତ ଯା। ନା ନା ମୁଁ ଆସିଲେ ଖାଇବି। ହଉ ତାହେଲେ ଯା, ଶୀଘ୍ର ଫେରି ଆସିବୁ। ହଁ ହଁ ମା। ସଦାଗରେ ତା ନାଁ ଦିଆଯାଇଥିଲା ପରୀ। କିନ୍ତୁ କି ବିଡ଼ମ୍ବନା, ପରୀକୁ ସ୍ୱର୍ଗଟିଏ ଦବ ବଦଳରେ ପିଶାଚମାନେ ତାକୁ ନର୍କ ଯନ୍ତ୍ରଣା ଦେଇ ହତ୍ୟା କରିଛନ୍ତି। ଆଜି ପରୀର ହତ୍ୟା ସହ ପିଶାଚମାନେ ହତ୍ୟା କରିଦେଇଛନ୍ତି ସମଗ୍ର ମଣିଷ ଜାତିର ମାନବିକତାକୁ।
ସେମାନଙ୍କ ବାଟ ଛୁରୀ ଛୁରୀ ପାରି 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 ଆମ ପାରି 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 ଆମ ପାରି ଆଉ କେତେଦିନ ତମେ ଆମ ହାତକୁ ଛଡେଇ ନଉଥିବ ଏ ଝିଅ ଟିକେ କବାଟ ଖୋଲିଲୁ। ନା ମୁଁ କବାଟ ଖୋଲିବିନି ଏବେ ଘରେ କେହି ନାହାନ୍ତି ତମେ ପଳେଇ ଆସ ଆଉ କେତେ ଦିନ ଆମ ଜୀବନକୁ ତମେ ଗଡେଇ ଚାଲିଥିବ ତମ ଡାଡି ପଠେଇଛନ୍ତି, ଚାଲ ମୁଁ ତମକୁ ଘରେ ଛାଡିଦେବି। ନା ମୁଁ ତମ ସାଙ୍ଗରେ ଯିବିନି ତମେ ଡାଡିଙ୍କୁ ଫୋନ ଲଗେଇଲ ଆମେ ଛୋଟ ପିଲା ବୋଲି ତମେ ଚକୋଲେଟ ଲୋଭ ଦେଖି ଆମ ଖୁସି ଲୁଟି ନଉଛ ଏ ମା ଚକଲେଟ ଖାଇବୁ? ନେ ନା ନା ମୁଁ ମା ମନା କରୁଛି ଅଚିହ୍ନା ଲୋକଙ୍କ ଠାରୁ ମୁଁ କିଛି ଖାଇବିନି ବହୁତ ସୁନ୍ଦର ଲାଗୁଛୁ, ପୁରା ପରିଟିଏ ତ। ନା ନୋ ବ୍ୟାଡ୍ ଟଚ୍ ଆମେ ଆଉ ସେମିତି ହବାକୁ ଦବୁନି ଆମେ ଆଉ ସେମିତି ହବାକୁ ଦବୁନି ଆଉ ଆମେ ସେମିତି ହବାକୁ